ହ୍ୟାଲୋ ହାଏ ନମସ୍କାର ସାଙ୍ଗମାନେ। ତ ମୁଁ ଆସିଗଲି ଆପଣଙ୍କ ରୁଦ୍ର ପୁରା ଭଦ୍ର ଟିକେ ଅଭଦ୍ର। ଆଉ ଆଜି ହେଉଛି ଗଣେଶ ପୂଜା, ତ ହାପି ଗଣେଶ ପୂଜା। ତ ଆଜି ଗଣେଶ ପୂଜା ଉପଲକ୍ଷେ ଗୋଟେ ମୁଭି ଦେଇଛି, ୱାର୍ଲ୍ଡ ଟି ପ୍ରିମିୟର ହେଇଛି। ତ ଚାଲନ୍ତୁ ସେ ମୁଭିର ରିଭ୍ୟୁ ଟିକେ କରିଦେବା। ତ ଆସନ୍ତୁ ମୁଭି ରିଭ୍ୟୁ କରିବା। ତ ଚାଲ ଷ୍ଟାର୍ଟ। ତ ଚାଲ ମୁଭିର ନାଁ ଜାଣିନ? ହଁ ବା, ଏଇ ଭଗିଆ ଭାରିଜା ସିଦ୍ଧାର୍ଥ ଟିଭିରେ ପ୍ରିମିୟର ହେଇଛି। ତ ମୁଭିଟା ମୁଁ ଦେଖିଲି, ଏଇଟା ଟେଲିଫିଲ୍ମ ପାଇଁ ହେଇଛି। ସେ ବାଉଳାରେ ହଲ୍ରେ ରିଲିଜ୍ କରିଦେଇଥିଲେ, ସେ ଦେଖୁନ ଫେର୍ ସେଇ ମାସେଠି ଟିଭିରେ ଦେଇଦେଲା। ଫିଲ୍ମ ଦେଖିକି ମୋତେ ଭାଗ୍ୟା ଏତେ ଚିଡ଼ି ଲାଗିଲା, କାରଣ ମୁଁ ଟ୍ରେଲର ହିଁ ସବୁ ଦେଖିଦେଇଥିଲି। ତ ଫିଲ୍ମ କାହିଁ ଦେଖିଲି? ମୁଁ ଖାଲି ଆପଣମାନଙ୍କ ପାଇଁ ଫିଲ୍ମ ଦେଖିଲି। ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ ସିନା ମୁଁ ଆଉ ଏମିତିକା ଝାଟିଆ ଫିଲ୍ମ ଦେଖିକି ତା ରିଭ୍ୟୁ କରିବି। ଆଜ୍ଞା, ଏଇଟା ଗୋଟେ ମୌଳିକ ଷ୍ଟୋରି କହୁଛନ୍ତି ଆମ ହରି ସାର୍। କାହାଣୀରେ ଶିଖିବାକୁ ଅଛି, କିନ୍ତୁ ହରି ସାର୍ ତ ସବୁ ଆଗରୁ ଶିଖେଇ ଦେଇଛନ୍ତି। ଏ ଫିଲ୍ମରେ କ'ଣ ଶିଖେଇଲେ? ସେଇ ରୁମ୍କୁ ଜୁଆନା ଆଉ ଆମର ଯେଉଁ ଏବେ ଆଉ ଗୋଟେ ଫିଲ୍ମ ହେଇଥିଲା, ତା'ର ମିକ୍ସ ଭର୍ଜନ୍ କରିକି ଏଇଟାକୁ ପ୍ରଡ୍ୟୁସ୍ କରିଦେଇଛନ୍ତି। କେହି ତ ହିରୋ କରୁନାହାନ୍ତି, ନିଜକୁ ନିଜେ ହିରୋ ହେଇଯାଉଛନ୍ତି। ହୁଅନ୍ତୁ ଭାଇ, ଆମର କ'ଣ ପଇସା ପଡ଼ିଛି ନା କ'ଣ ଆମେ ଏଇ ଫିଲ୍ମ ହଲ୍କୁ ଦେଖିବାକୁ ଯାଇଥାନ୍ତୁ? ସିଏ ଖାଲି ଟିଭିରେ ଆସିଲା ବୋଲି ଦେଖିଦେବା କଥା। ଦେଖିଦେଲି, ଠିକ୍ ଠାକ୍ ଲାଗିଲା ଫିଲ୍ମ। ଟିକେ ବେଶୀ ରାଗ ଲାଗିଲା ଯେ ଏଇଭଳିଆ ଫିଲ୍ମ କରିକି ମାନେ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ନେବେ। ରଖୁଛି, ବାଏ ବାଏ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ।